दीर्घ दुई वर्ष कोरोना कटकणा परे चलित वर्ष महा आरंभ रे सारा राज्य रे रथयात्रा होउची तबे एही क्रम रे नयागढ़ रे मध्य प्रसिद्ध घोषयात्रा महाप्रभुंकर जो दिव्य लीला प्रति वर्ष को थरे हुए आज सेही पर्व महा आरंभ रे होउची तबे दुई वर्ष परे ए जो कोरोना महामारी परे ए जो रथयात्रा होउची भक्तंग मध्ये नाही नथिबा उत्साह देखैक मिलुची। सीधा सळक आम सहित भक्त जोड़े होती तक सहित पचारि बुझा केते उत्साह अच्छा केते उत्साह अच्छा केते आग्रह अच्छे मन भितर दुई वर्ष रथयात्रा हो नाला ए वर्ष पुणी रथयात्रा बहुत आग्रही आम आगुरी भी आग्रही थिलु वर्तमान भी आग्रही अच्छु एवं एटा को सबुदिन पे चालू रखा पे आम भी चेष्टा कर चलु एवं एटा सब वर्ष आम 2014 रु ए जिनसा प्रतिष्ठित हला सेंट्रल गवर्नमेंट पेंशन एसोसिएशन से दिन ठार वर्तमान चली आसुला केवल कोरोना पे 2 वर्ष बंद थिला तापर वर्तमान आउ थरे से चालू रखला ए वर्ष तो आउ थरे एकन सब बड़े चालू रहितबो एवं रही आसुतबो मते ଆପଣ ଯେଉଁ ସେବା ଲଗାଉଥିଲେ ଜଳସେବା ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଜଳସେବା ମଧ୍ୟ ଦେଉଛନ୍ତି ଯେଉଁ ପେନ୍ସନ୍ ଆସୁଛନ୍ତି ଯେଉଁ ସଦସ୍ୟମାନେ ଅନ୍ୟାନ୍ୟ ସ୍ୱଚ୍ଛାସେବୀମାନେ ହେଉଛନ୍ତି କେତେ ଖୁସି ଲାଗୁଛି ପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ସାମିଲ ହେଇ ପୁରା ଖୁସି ଅଛୁ ଆଉ କେତେ ବହୁତ ଖୁସି ବହୁତ ଖୁସି ପୁରା ଖୁସି ଲୋକ ଖୁସିରେ ମଧ୍ୟ ଜଳସତ୍ର ଗ୍ରହଣ କରୁଛନ୍ତି ଆସିଲେ ସବୁ ସବୁ ପ୍ରକାର ଅସୁବିଧା କିଛି ଅସୁବିଧା ନାହିଁ ଠାକୁରଙ୍କୁ ଦର୍ଶନ କରି ଭାରି ଖୁସି ସେମାନେ ଆଜ୍ଞା ଦୀର୍ଘ ଦୁଇ ବର୍ଷର କୋରୋନା ମହାମାରୀ ପରେ ରଥଯାତ୍ରା ହେଉଛି ଏବଂ ନୟାଗଡ଼ରେ ଆପଣ ରଥଯାତ୍ରା ଦେଖୁଛନ୍ତି ନୟାଗଡ଼ରେ 2 ବର୍ଷ ହେଲା ରଥଯାତ୍ରା ହେଉନଥିଲା 2 ବର୍ଷ ପରେ ରଥଯାତ୍ରା ହେଉଛି କେତେ ଖୁସି କେତେ ଉତ୍ସାହିତ ଅଛନ୍ତି କ'ଣ କହିବେ ପ୍ରଭୁଙ୍କୁ କ'ଣ ମାଗୁଛନ୍ତି ଆଜି 2 ବର୍ଷ ପରେ ରଥଯାତ୍ରା ବର୍ତ୍ତମାନ ହେଲା ଏବଂ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ବହୁତ ଦୂରଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଜଳଛନ୍ତ୍ର ମଧ୍ୟରେ ଯେ ବଣ୍ଟା ହେଉଛି ସେଟା ପିଉଛନ୍ତି କିନ୍ତୁ ଆଜି ପାଗ ଭଲ ଅଛି ବର୍ଷା ନାହିଁ ଛାୟା ପାଗ ହୋଇଛି ତେଣୁ ଲୋକମାନେ ଖୁସିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କରକୁ ତାଙ୍କ ସବୁ ମନୋକାମନା ଦେଉଛନ୍ତି ପ୍ରଭୁ ତାଙ୍କର କିନ୍ତୁ ମନୋକାମନା ପୂର୍ଣ୍ଣ କରନ୍ତୁ ଏହା ଆମର କାମନା ଭଗବାନଙ୍କୁ କ'ଣ ମାଗିଲେ ଆଜି ଜଗନ୍ନାଥଙ୍କୁ କ'ଣ ମାଗିଲେ ଆଜି ମାଗିବାର କେମିତି ନା ଆମକୁ କିନ୍ତୁ ଯେତେ ଦିନ ରହିଥିବୁ କିନ୍ତୁ ଭଲରେ ରଖନ୍ତୁ ଏତିକି ତ କଥା ଆଉ ଆଗେ ସମସ୍ତଙ୍କୁ ପ୍ରଭୁ କିନ୍ତୁ କୃପା ଦୃଷ୍ଟି ପକାଇଥାନ୍ତୁ କିନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଏ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ହୋଇନଥିଲା ରଥଯାତ୍ରା ବର୍ତ୍ତମାନ ହେଲା ଆଉ ତେଣୁ ସମସ୍ତେ ଆମେ ଖୁସି ଅଛୁ ଆଉ ନିହାତି ଭାବରେ ଯାହା ଭକ୍ତମାନଙ୍କର ସିଧାସଳଖ ପ୍ରତିକ୍ରିୟା ରହୁଥିଲେ ଆମେ ବର୍ତ୍ତମାନ ରହିଛୁ ନୟାଗଡ଼ ପୁରୁଣା ସହର ଯେଉଁ ବଡ଼ଦାଣ୍ଡ ରହିଛି ରଥଯାତ୍ରା ହେଉଛି ବର୍ତ୍ତମାନ ଛେରାପର କାର୍ଯ୍ୟ ସରିଯାଇଛି ଏବଂ ରଥଯାତ୍ରା କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ବଢ଼ୁଛି ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ କରୋନା ମହାମାରୀର ପ୍ରକୋପରୁ ସାରା ବିଶ୍ୱ କିଭଳି ଭାବରେ ମୁକ୍ତି ପାଇବ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି ଏବଂ 2 ବର୍ଷର କରୋନା ମହାମାରୀର ପ୍ରକୋପ ପରେ ଚଳିତ ବର୍ଷ ନୟାଗଡ଼ ରଥଯାତ୍ରା ହେଉଛି ସେଥିପାଇଁ ନୟାଗଡ଼ବାସୀଙ୍କ ମନରେ ନୟାଗଡ଼ ଜିଲ୍ଲାବାସୀଙ୍କ ମନରେ ଉତ୍ସାହ ଏବଂ ଆଗ୍ରହ ରହିଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ରଥଯାତ୍ରାର ଯେଉଁ ପର୍ବ ଏ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ ବିଶ୍ୱରୁ କରୋନା ମହାମାରୀ ହଟିଯାଉ ଏହା ନିଶ୍ଚିତ ଭାବରେ ଆଜିର ରଥଯାତ୍ରାରେ ଆମେ ସମସ୍ତଙ୍କ ପାଇଁ କାମନା କରିବା। ନୟାଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ୍।